ମୋ ଖୁସିର ଅନୁଭବ କରିପାରୁନାହାନ୍ତି? ମୁଁ ଏଠି କ'ଣ ନାଟକ କରୁଥିଲି? ଏଟା ନାଟକ ନୁହେଁ, ଇଏ ହେଉଛି ଆମର ଖୁସିର ଭାବ। ଆମେ ଭାବୁକ ଆଜି କଳାକାରଙ୍କ କଥା ଓଡ଼ିଶା ସରକାର ବୁଝିପାରୁଛନ୍ତି। ଆଜି ମାନ୍ୟବର ଗୃହମନ୍ତ୍ରୀ ସରି ଆମର ଗୃହରେ ଆଜି ଯେଉଁ ଆସେମ୍ବଲି ଚାଲିଥିବା ସମୟରେ ଆଜି ଯାତ୍ରା କଳାକାର ଏବଂ କଳାକାରଙ୍କ କଥା ସେଠି ଉପସ୍ଥାପନା କରାଯାଇଛି ଏବଂ ବାଚସ୍ପତି ମଧ୍ୟ ତାକୁ ରୁଲିଂ ଦେଇଛନ୍ତି। ଏଟା କମ୍ ବଡ଼ କଥା ନୁହେଁ ଯେ କି କଳାକାରମାନଙ୍କର ହିସାବ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ଯିବ। ଦେଖାଯାଉଥିଲା ଯାହା ବି ଦାବି ଥିଲା ସରକାର ଏବେ ସେଇ ପୂରଣ କରିଦେଲେ, ସେ ନେଇ କେତେ ଖୁସି ଲାଗୁଛି, ଯେମିତି 500 ରୁ 2000 ହେଇଗଲା। ସେ ଖୁସି ବର୍ତ୍ତମାନ କହି ହେବନି, କାହିଁକି ନା ଖୁସିର ଗୋଟେ ଶବ୍ଦ, ଖୁସିର ଗୋଟେ ଶବ୍ଦ କେବେ ନଥାଏ, ତା ବଡି ଲାଙ୍ଗୁଏଜ୍ରୁ ଅନୁଭବ କରାଯାଏ ଯେ ଆମେ କେତେ ଖୁସି ଅଛୁ। ଆମେ ଖୁସି ଅଛୁ, ଗତକାଲି କାନ୍ଦୁଥିଲୁ, ଆଉ ଟିକେ ପୂର୍ବରୁ କାନ୍ଦୁଥିଲୁ, ଆଉ ଗୋଟେ ପୂର୍ବରୁ କହୁଥିଲୁ ଜଳିବ ଜଳିବ ନିଆଁ ଜଳିବ ଯଦି ଆମ କଥା ନ ମାନିବେ, କାହିଁକି ନା ଆମେ ହେଲେ ଭାବୁକ, ଆମ ପେଟରେ ନାତ ମରାଯାଇଛି, ଆମ ଜୀବିକା ଆମଠୁ ଛଡ଼ାଇ ନିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ହଠାତ୍ ଆମେ ଜୀବିକା ଫେରି ପାଉଛୁ, ଯେମିତି ବାପି ଭାଇ ଆପଣ କହୁଥିଲେ କଳାକାର ଚାହିଁଲେ ସବୁ କିଛି କରିଦବ, ହୁଏତ ସରକାର ସେଇଟା ଡରରେ ଆପଣଙ୍କର ସରକାର ସରକାର କିଏ ସରକାର ମୁଁ ମୁଁ ସରକାର ମୁଁ ଜନତା ମୁଁ ସରକାର କରେଇଛି, ସେମାନେ ମୁଁ ଭୋଟଟା ଦେଇଛି ବୋଲିକି ମତଦାନ ଦେବା ପରେ ଯାଇକି ମୋ ମୌଳିକ ଅଧିକାର ମୁଁ ଫେରି ପାଇଛି, ଆଉ ସିଏ ମୋ ପାଇଁ ସରକାର, ସେ କାହା ପାଇଁ ନିଜକୁ ନିଜେ ସରକାର କେମିତି ଦେବେ? ଏଟା ସେମିତି ହବ ନା? ତାକୁ ମୁଁ ଦେବି ଜଗତନାଥ ଜଗନ୍ନାଥ, କାହିଁକି ନା ଜଗନ୍ନାଥ ହେଉଛନ୍ତି ସେ ବଡ ନାଟୁଆ, ଲୀଳା ଦେଖେ। ଆଜି ଲୀଳା ଦେଖୁଥିଲା ମୋ କଳାକାର ମାନେ କେମିତି ଅଛନ୍ତି, ମୋ କଳାକାର ମାନେ ଦୁଃଖରେ କେମିତି ଆଉଟ ପାଉଟ ଅଛନ୍ତି। ମୁଁ ଦେଖେ, ନିଜେ ବନ୍ଦ ହେବି, ମଞ୍ଚ ବନ୍ଦ କରିବି, ସବୁଗୁଡା ତାହାରି ଲୀଳା। ତେଣୁ ଏ ଜଗନ୍ନାଥଙ୍କ ଲୀଳା ଅପୂର୍ବ, କାହିଁକି ନା ଜଗତନାଥ ଜଗନ୍ନାଥ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଭୋଗ ବଡ଼ ଭୋଗ, ଯାହାର ଆଖି ବଡ଼ ବଡ଼ ଆଖି, ଯାହାର ନାହିଁ ଆକାର, ସିଏ ହେଉଛନ୍ତି କଳାକାର। ତେଣୁ କଳାକାର ଜିଦାବାଦ, କଳାକାର ଜିଦାବାଦ, ଓଡ଼ିଶା ସଂସ୍କୃତି ଜିଦାବାଦ। ଆରେ ବଞ୍ଚିଲା ରେ ବଞ୍ଚିଲା, ଓଡ଼ିଶାର ସଂସ୍କୃତି ବଞ୍ଚିଲା। ଆରେ ପାଇଲା ରେ ପାଇଲା, ରଙ୍ଗମଞ୍ଚ ଫେରି ପାଇଲା। ନିଶ୍ଚିତ ଭାବେ ଏଇ ଯୋଉ କାନ୍ଦୁଛନ୍ତି, ଏଟା ଭାବବେଳର ଖୁସିର କାନ୍ଦ ନା ଦୁଃଖର କାନ୍ଦ? ଖୁସିର ଭଉଣୀ, ଏ ଖୁସି ତମେ କ'ଣ ଖୁସି ହେଉନ? ଦେଖ ତମେ ଯାତ୍ରା ଯେତେବେଳେ ଦେଖୁଥିବ ନା, ସେତେବେଳେ ଆମେ ତମ ମୋର ହସ ଟିକେ କରତାଳି ଟିକେ ଆମକୁ ଦରକାର। କରତାଳିଟେ ପାଇଁ ଆଜି ବାପି ପଣ୍ଡା ବଞ୍ଚିଛି, ସମଗ୍ର କଳାକାର ମାନେ ବଞ୍ଚିଛନ୍ତି। ସମସ୍ତଙ୍କ ଦୁଃଖ ବୁଝିପାରନ୍ତି ମା, ଏଇ ମା ଦିନେ ମୋର ସେଇ ଯଶୋଦା ମା ହବ, ମତେ କୋଳରେ ଧରି ଆମ କଳାକାର ମାନଙ୍କୁ କୋଳରେ ରଖି ସେ ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ପ୍ରଣତ କାନ୍ଦିକି ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି। ଓଡ଼ିଶା କଳାକାର ସଂଘ ଜିଦାବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଦାବାଦ, ସଂସ୍କୃତିର ପରମ୍ପରାର ସତ୍ୟର ଧର୍ମର କଳାକାର ମାନଙ୍କର ସବୁ ଶେଷରେ ଗଣମାଧ୍ୟମ ଆମର ମିଡିଆ ଭାଇ ମାନଙ୍କର ମାଲିକ ସଂଘ ଜିଦାବାଦ।